କୁଡ଼ାପଡ଼ାରେ ବାଘର ଭ୍ରମ ସୃଷ୍ଟି କଲା ହେଟା ବାଘ। ଲୋକେ ଆତଙ୍କିତ। ମିଳିଥିବା ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତ୍ରିରେ ବୀରମହାରାଜପୁର ବନାଞ୍ଚଳର ଏକ ସ୍ୱତନ୍ତ୍ର ଟିମ୍ ରାତ୍ରିକାଳୀନ ପାଟ୍ରୋଲିଂ କରୁଥିବା ସମୟରେ ଜିଲ୍ଲାର ସୁବଳିଆ ଥାନା ଅନ୍ତର୍ଗତ ଜଟେସିଂହା ଗ୍ରାମ ପଞ୍ଚାୟତର କୁଡ଼ାପଡ଼ା ଗାଁର କପା ଚାଷ ଜମିରେ ଏକ ହେଟା ବାଘ ବିଚରଣ କରୁଥିବା ଦେଖିଥିଲେ। ହେଲେ ଆଜି ସକାଳୁ ଗାଁର ପୁରୁଣାପାଣି ବନ୍ଧ ନିକଟରେ ଏହି ହେଟା ବାଘଟି ସ୍ଥାନୀୟ ଲୋକେ ଦେଖି ଭୟଭୀତ ହୋଇଥିଲେ ଏବଂ ଅଞ୍ଚଳରେ ବାଘ ବିଚରଣ କରୁଥିବା ଏକ ଭ୍ରମ ସୃଷ୍ଟି ହୋଇଥିଲା। ହେଟା ବାଘଟି ଗାଁ ମୁହାଁ ହେଉଥିବା ବେଳେ ସ୍ଥାନୀୟ ଲୋକେ ପାଟିତୁଣ୍ଡ କରିବାରୁ ହେଟା ବାଘଟି ନିକଟରେ ଥିବା କପା ଚାଷ ଜମି ମଧ୍ୟରେ ଛପି ଦେଇଥିବା ଜଣାପଡ଼ିଛି। ସେହି ଅଞ୍ଚଳର ବିଭିନ୍ନ ସ୍ଥାନରେ ହେଟା ବାଘଟିର ପାଦଚିହ୍ନ ଚିହ୍ନଟ ହୋଇଛି। ପାଦଚିହ୍ନକୁ ଦେଖି ସହକାରୀ ବନ ସଂରକ୍ଷକ ଅବିନାଶ ବରିଆ ଏବଂ ବନପାଳ ନିରଞ୍ଜନ ପ୍ରଧାନ ଏହା ଏକ ହେଟା ବାଘ ଏବଂ ଆଞ୍ଚଳିକ ଭାଷାରେ ଏକ ହୁଣ୍ଡାର ବୋଲି ସ୍ପଷ୍ଟ କରିଛନ୍ତି। ତେବେ ହେଟା ବାଘଟି ଛୋଟେଇ ଛୋଟେଇ ଚାଲୁଥିବାରୁ ସମ୍ପୂର୍ଣ୍ଣ ଭାବରେ ଏହା ଏକ ହୁଣ୍ଡର ବୋଲି ଅନୁମାନ କରାଯାଇଛି। ଏନେଇ ବୀରମହାରାଜପୁର ବନ ବିଭାଗ କର୍ମଚାରୀଙ୍କୁ ସ୍ଥାନୀୟ ଲୋକେ ଜଣାଇଥିବା ଜଣାପଡ଼ିଛି। ଲୋକଙ୍କ ଭୟରେ ହେଟା ବାଘଟି ପଦାକୁ ବାହାରୁ ନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ଖେଳିଯାଇଛି। ତେବେ ଉକ୍ତ ହେଟା ବାଘଟି ନିକଟସ୍ଥ ଚନ୍ଦୋଲି ପାହାଡ଼ରୁ ଖାଦ୍ୟ ଅନ୍ୱେଷଣରେ ପଳାଇ ଆସିଥିବା ବନ ବିଭାଗ ପକ୍ଷରୁ ଆଜି ପୂର୍ବାହ୍ନ ପ୍ରାୟ 11ଟା ସମୟରେ ସୂଚନା ଦିଆଯାଇଛି।